ଜଗନ୍ନାଥ ନମସ୍କାର। ଦୀର୍ଘ 9-10 ମାସ ପରେ ଶ୍ରୀମନ୍ଦିର ଖୋଲିଲା। ବଡ଼ ଦୁଃଖର କଥା, ଭକ୍ତମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ତାହେଲେ କାହା ପାଇଁ ଖୋଲା ହେଲା ଶ୍ରୀମନ୍ଦିର? ସବୁବେଳେ ଓଡ଼ିଶା ସରକାର ଗୋଟେ 2 ପ୍ରକାର ଆଇନ କରିକିରି ଲୋକମାନଙ୍କୁ ଗୋଟେ କନଫ୍ୟୁଜନ୍ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ଖୋଲିଲେ କହିଲେ କ'ଣ ନା ପୁରୀ ଲୋକ ଦେଖେଇବେନି କରୋନା ନେଗେଟିଭ୍ ରିପୋର୍ଟ, ସେମାନେ ସେମିତି ଯିବେ ପୁରୀ ଲୋକମାନେ ଏବଂ ବାହାର ଲୋକମାନେ ଦେଖେଇବେ। କାହିଁକି କରୋନା କ'ଣ କ'ଣ ବାହାର ଲୋକଙ୍କୁ ହେଉଛି ପୁରୀ ଲୋକଙ୍କୁ ହେଉନି? ସେତେବେଳେ ଗୋଟେ ଆଇନ କଲେ 65 ବର୍ଷର ବୁଢ଼ା ଯାଇପାରିବେନି। ଆମେ ଯେମିତି ହୋହଲା କଲୁ ପାଟିତୁଣ୍ଡ କଲୁ, କିରେ ଲୋକଟା ରିଟାୟାରମେଣ୍ଟ ହେଲେ ବୁଢ଼ା ହେଲେ ସେ ତୀର୍ଥ କରେ, ସେ ଧର୍ମ କରେ, ତାକୁ ତୁମେ କେମିତି ରଖିଦେବ? ଆଉ କ'ଣ ଖାଲି ଟୋକା ଯୁବକ ଯୁବତୀ ଯିବେ ସେଟା କ'ଣ ଗୋଟେ ପାର୍କ ହେଇଗଲା କି? ତେଣୁ ସେ ତାକୁ ସେ ଦାବି ପୂରଣ କଲେ ଏବଂ ବୁଢ଼ା ଲୋକମାନେ ମୋର ବିଚାରା ଦର୍ଶନକୁ ଗଲେ ବୁଢ଼ାବୁଢ଼ୀମାନେ। ତାପରେ ଏବେ କରିଦେଇଛନ୍ତି କ'ଣ ନା, ତୁମେ ନେଗେଟିଭ୍ ରିପୋର୍ଟ ନ ଦେଖେଇଲେ ବର୍ତ୍ତମାନ ତୁମେ ଯାଇପାରିବନି। ପୁରୀ ଲୋକଙ୍କୁ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖିବାକୁ ଆମକୁ ମାନେ ପଡ଼ୁଛି। ତେଣୁକରି ଏଠି ପ୍ରଶ୍ନ ଉଠୁଛି, କାଲି ଲିଙ୍ଗରାଜ ମନ୍ଦିର ସରକାର ଚିନ୍ତା କଲେ, ଡିକ୍ଲେୟାର କଲେ ଯେ ଭୁବନେଶ୍ୱରରେ ନେଗେଟିଭ୍ ରିପୋର୍ଟ ଦେଖିବା ଦରକାର ନାହିଁ, କେବଳ ପୁରୀରେ ନେଗେଟିଭ୍ ରିପୋର୍ଟ ଦେଖିବା ଦରକାର। ଇଏ କି କଥା? କ'ଣ ଆଇନ 2 ପ୍ରକାର ସବୁବେଳେ? 2 ପ୍ରକାର ମୁହଁ, 2 ପ୍ରକାର ବାପା, 2 ପ୍ରକାର ଆଇନ ଓଡ଼ିଶାରେ? ତାମାନେ ଲିଙ୍ଗରାଜଙ୍କ ଭକ୍ତ ଲିଙ୍ଗରାଜଙ୍କ ପାଇଁ ମହାଦେବଙ୍କ ପାଇଁ ଗୋଟେ ଆଇନ, ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ଭକ୍ତ ପୁରୀ ପାଇଁ ଆଉ ଗୋଟେ ଆଇନ? ସେଠି ଯନ୍ତ୍ରୀ ମନ୍ତ୍ରୀ ତନ୍ତ୍ରୀ ଆଇଏଏସ୍ ଅଫିସର ବଡ଼ ବଡ଼ ଲୋକ ଅଛନ୍ତି ବୋଲି ତାଙ୍କ ସବୁ ଜିନିଷ ଆପଣଙ୍କୁ ବାସ୍ନା ହେଉଛି? ଏଠି ଆମେ ଦାସିଆ ବାହୁରି ଭକ୍ତ ବିଦୁର ସାଲବେଗ ଗରିବ ବୁଢ଼ା ଅଛୁ ବୋଲି ଭକ୍ତମାନେ ଏଠି ଆସୁଛନ୍ତି ବୋଲି ଏଠି ଆପଣଙ୍କୁ ସବୁ ଗନ୍ଧ ହେଉଛି? ତେଣୁ 2 ପ୍ରକାର ଆଇନ ଚଳିବନି। 24 ଘଣ୍ଟା ସମୟ ଦେଲୁ, 24 ଘଣ୍ଟା ଭିତରେ ଯଦି ଏ ଆଇନ ଆପଣ ନ ଉଠେଇବେ, ଯାହା ଲିଙ୍ଗରାଜ ରହିଛି ସେୟା ପୁରୀରେ ହେବ। ଓଡ଼ିଶାରେ ଗୋଟିଏ ଆଇନ ହେବା ଦରକାର, ଧର୍ମରେ 2 ପ୍ରକାର ଆଇନ ଚଳିବ ନାହିଁ, ତାହେଲେ ଲଢ଼େଇ ଦାଣ୍ଡ ଉପରକୁ ଯିବ। ଯେମିତି ଆପଣଙ୍କୁ ଧାଡ଼ି ଦର୍ଶନ ହେଉ, ଆପଣ ଗୋଟେ ଲଢ଼େଇ ଦେଖିଥିଲେ, ପୁଣି ସେଇ ଲଢ଼େଇ ଦେଖିବେ, ଟେଲର ଦେଖିଥିଲେ, ଏବେ ଫିଲ୍ମ ଦେଖିବେ। ତୁରନ୍ତ ଏଇ ଯେଉଁ କରୋନା ନେଗେଟିଭ ଆପଣ ହଟାନ୍ତୁ, କାରଣ ଏଇନେ ଇଏ ଗଙ୍ଗାସାଗର ଯାତ୍ରୀ ଆସିବେ, ଲକ୍ଷ ଲକ୍ଷ ଯାତ୍ରୀ ଆସିବେ, ବିଚାରା ଗରିବ ଗୁଡ଼ାକ ଛତିଶଗଡ଼, ମଧ୍ୟପ୍ରଦେଶ, କୁଆଡ଼ୁ କୁଆଡ଼ୁ ଆସିବେ, ସେମାନେ ସେଠି ଶୀତ ଖାଇକି ଆସିଥିବେ, ଯେଉଁଠି ଗଙ୍ଗା ଆଉ ସାଗର ମିଳନ ହେଇଛି ବେଙ୍ଗଲରେ, ସେଠୁ ଖାଇକିରି ଏଠିକି ଆସିବେ, ଏଠି ଦର୍ଶନ ପାଇବେନି। କ'ଣ ନା 500 ଟଙ୍କା ପ୍ରାଇଭେଟ ହସ୍ପିଟାଲ ଆପଣ ଡିକ୍ଲେୟାର କଲେ 100 ଟଙ୍କାରେ ନେଗେଟିଭ୍ ରିପୋର୍ଟ ହେବ, 500 ଟଙ୍କା 5ଟା କି 6ଟା ଲୋକ, ଯଦି ଗରିବ ଲୋକ ଆସିଥିବେ 3000-4000 ଟଙ୍କା ସେମାନେ କ'ଣ କରୋନା ଟେଷ୍ଟ ପାଇଦେବେ? ଏଇଗୁଡ଼ାକ ଆପଣଙ୍କର ସରକାରଙ୍କର ଲୋକପ୍ରିୟତା ସାଧାରଣ ଲୋକଙ୍କ ପାଇଁ ଆଇଛ ଆଉ 2 ପ୍ରକାର ଆଇନ ଚଳିବନି। ତୁରନ୍ତ 24 ଘଣ୍ଟା ସମୟ ଦେଲୁ, ଯଦି ଉଡ୍ର ନ କରିବେ ଏ ଲଢ଼େଇ ପାଇଁ ଆପଣ ଦାୟୀ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।